ଆଜି ଅଗଷ୍ଟ ଏକ ସମ୍ବଲପୁରୀ ଦିନ ଗୁରୁ ଶ୍ରୀ ସତ୍ୟନାରାୟଣ ବୈଦାରଙ୍କର ଜନ୍ମଦିନ। ଗୁରୁ ସତ୍ୟନାରାୟଣ ବୈଦାର ଗୋଟେ ଜିନିଷଟେ ତାଙ୍କର ମୁଡ଼କେ ଢୁକଲା ଆଉ କହି ବୁଲିଲେ ଦିନ ସାରା ଯାହାକେ ବେଟଲେ ସମ୍ବଲପୁରୀ ଲେଖ ସମ୍ବଲପୁରୀ ପଢ଼ ସମ୍ବଲପୁରୀ କହ। ଇନ୍ତା କେନ୍ସି ଅଞ୍ଚଲ ବୋଧେ ନାଇଥିବା ଭାରତରେ ଯେନ୍ ସମୟରେ ଗୋଟେ ସାଙ୍ଗେ ଲୋକ ସାହିତ୍ୟ ସର୍ଜନା ଚାଲିଛି, ଲୋକଗୀତର କଥା ଚାଲିଛି, ଲୋକଗୀତର ସର୍ଜନା ଚାଲିଛି, ମଧ୍ୟଯୁଗ ରୀତି ସାହିତ୍ୟ ସର୍ଜନା ଚାଲିଛି, ବିଦଗ୍ଧ ଆଧୁନିକ ସାହିତ୍ୟର ସର୍ଜନା ଚାଲିଛି। ସାରା ଦୁନିଆ କେ ମା ଢାପି ତୁର୍ପନ ତ କାନି ମାଗୋ ସମ୍ବଲପୁରୀ ଦିନ ଆମର ରିକ୍ମା ଆମର ସମ୍ମାନ। ଆଜି ସନ୍ଧ୍ୟା 5:30 ରେ